স্বাগত সমস্ত আজ ভিডিও আলোচনা বিপিন বিহারী রায় প্রবন্ধ এবং অন্যান্য কৃতি উপরে কোটি এমসি ক্যু যে মুক টেস্ট হয়েছিল তার উত্তর এখানে প্রদান করা ছাড়া ফাস্ট টেস্ট আনসার দিয়ে সবুঠ সঠিক উত্তর দিয়ে পাঁচ জন কৃতি প্রতিযোগী নামে ঘোষণা করা তে যে চ্যানেল সবসক্রাইব করে না চ্যানেল সবসক্রাইব করুন পাখে থাক প্রেস করে দিও এইভাবে উপাদেয় ভিডিও পাই প্রথম প্রশ্ন ସେହି କାର୍ଯ୍ୟ ଭଲ ଯାହାର ଉଦ୍ଦେଶ୍ୟ ଓ ପ୍ରଣାଳୀ ଉଭୟ ଭଲ କେଉଁ ପ୍ରବନ୍ଧରେ ଏହା ଲେଖାଯାଇଛି ସେହି କାର୍ଯ୍ୟ ଭଲ ଯାହାର ଉଦ୍ଦେଶ୍ୟ ଓ ପ୍ରଣାଳୀ ଉଭୟ ଭଲ ସଭ୍ୟତା ଜନମତ ଭଲ ଓ ମନ୍ଦ ଉତ୍ତର ହେବ ଭଲ ଓ ମନ୍ଦ ପରବର୍ତ୍ତୀ ପ୍ରଶ୍ନକୁ ଆସିବା ପ୍ରବନ୍ଧ ସୋପାନର ମୁଖବନ୍ଧକୁ କିଏ ଲେଖିଛନ୍ତି ପ୍ରବନ୍ଧ ସୋପାନର ମୁଖବନ୍ଧକୁ କିଏ ଲେଖିଛନ୍ତି ନିତ୍ୟାନନ୍ଦ ରାୟ ब्रजबंधु महाराणा ब्रजसुंदर दास सठिक उत्तर है ब्रज ब्रजसुंदर दास परवर्त प्रश्न विपिन राय का जन्म केवे अठरशह अठस्तरी अठरशह सताशी अठरशह पंचस्तरी सठिक उत्तर हूँ अठरशह सताशी डिसेम्बर मस पचिश तारीख कटक जिले जन्मग्रहण करतुर्थ प्रश्न सृष्टिसह सृष्टार संबंध ଏବଂ ଭଗବାନଙ୍କ ଅସ୍ତିତ୍ଵ ଓ ସ୍ୱରୂପ ବିଷୟରେ କେଉଁ ପ୍ରବନ୍ଧରେ ଲେଖିଛନ୍ତି ବିପିନ ବିହାରୀ ରାୟ ସୃଷ୍ଟି ସହ ସ୍ରଷ୍ଟାର ସମ୍ବନ୍ଧ ଏବଂ ଭଗବାନଙ୍କ ଅସ୍ତିତ୍ୱ ଓ ସ୍ୱରୂପ ବିଷୟରେ କେଉଁ ପ୍ରବନ୍ଧରେ ଲେଖିଛନ୍ତି ସୃଷ୍ଟି ଓ ସ୍ରଷ୍ଟା ମୋର ଇଷ୍ଟଦେବ ଗୁରୁ ଓ ଶିଷ୍ୟ ସଠିକ ଉତ୍ତର ହେଉଛି ମୋର ଇଷ୍ଟଦେବ ପରବର୍ତ୍ତୀ ପ୍ରଶ୍ନକୁ ଆସିବା ଗଣତନ୍ତ୍ରର ପରୀକ୍ଷା ପ୍ରବନ୍ଧଟି କେଉଁ ପୁସ୍ତକରେ ସ୍ଥାନିତ ଗଣତନ୍ତ୍ରର ପରୀକ୍ଷା ପ୍ରବନ୍ଧଟି କେଉଁ ପୁସ୍ତକରେ ସ୍ଥାନିତ ସାମାଜିକ ପ୍ରବମ୍ବ ପ୍ରଥମ ସାମାଜିକ ପ୍ରବନ୍ଧ ଦ୍ୱିତୀୟ କିମ୍ବା ପ୍ରବନ୍ଧ ସୋପାନ ତ ଗଣତନ୍ତ୍ର ପରୀକ୍ଷାର ଦୁଇଟି ପ୍ରବନ୍ଧ ଥିଲା ଗଣତନ୍ତ୍ର ପରୀକ୍ଷା ଏକ ଗଣତନ୍ତ୍ର ପରୀକ୍ଷା ଦୁଇ ଏଇଟାକୁ ସେ ସାମାଜିକ ପ୍ରବନ୍ଧ ତାଙ୍କର ଦ୍ୱିତୀୟ ଭାଗରେ ସ୍ଥାନିତ କରିଥିଲେ ଯେଉଁଟା ଉଣେଇଶହ ଚଉରାଳିଶରେ ପ୍ରକାଶିତ ହୋଇଥିଲା ପରବର୍ତ୍ତୀ ପ୍ରଶ୍ନକୁ ଆସିବା ବର୍ତ୍ତମାନ ସମାଜରେ ନିର୍ମଳ ସହଯୋଗର ନିଦର୍ଶନ କମ୍ କେଉଁ ପ୍ରବନ୍ଧରେ ଏହା ଲେଖାଯାଇଛି ବା ଲିଖିତ ବର୍ତ୍ତମାନ ସମାଜରେ ନିର୍ମଳ ସହଯୋଗର ନିଦର୍ଶନ କମ୍ ପରିବାର ସମାଜ ଚିତ୍ର ସମାଜର ଭବିଷ୍ୟତ ସଠିକ ଉତ୍ତର ହେଉଛି ସମାଜର ଚିତ୍ର ବା ସମାଜ ଚିତ୍ର କେଉଁ ପ୍ରବନ୍ଧରେ ଜ୍ଞାନର ଶକ୍ତି ଏବଂ ନୀତିର ଶିକ୍ଷା ଜ୍ଞାନର ଚାଳନା ଓ ନୀତିର ତାଳନା କଥା କୁହାଯାଇଛି ସଭ୍ୟତା ଜ୍ଞାନ ଓ କର୍ମ ଭଲ ଓ ମନ୍ଦ ଏହାର ସଠିକ୍ ଉତ୍ତର ହେବ ସଭ୍ୟତା ସଭ୍ୟତାରେ ଏକଥା କୁହାଯାଇଛି ପ୍ରବନ୍ଧ ସୋପାନରେ ସମୁଦାୟ କେତୋଟି ପ୍ରବନ୍ଧ ରହିଛି ପନ୍ଦର ଷୋହଳ ସତର ପ୍ରବନ୍ଧ ସୋପାନ ତାଙ୍କର ସର୍ବପ୍ରଥମ ପ୍ରବନ୍ଧ ପୁସ୍ତକ ବିପିନ ବିହାରୀ ରାୟଙ୍କର ଉଣେଇଶହ ସଇଁତିରିଶରେ ପ୍ରକାଶିତ ହୋଇଥିଲା ଏବଂ ଏଥିରେ ସମୁଦାୟ ଷୋହଳଟି ପ୍ରବନ୍ଧ ରହିଛି ପରିବର୍ତ୍ତନ ଓ ପ୍ରଗତି ପ୍ରବନ୍ଧଟି କେଉଁ ପୁସ୍ତକରେ ପ୍ରକାଶିତ ସାମାଜିକ ପ୍ରବନ୍ଧ ପ୍ରବନ୍ଧ ସୋପାନ ପ୍ରବନ୍ଧ ସୌଧ ସଠିକ୍ ଉତ୍ତର ହେବ ପ୍ରବନ୍ଧ ସୋପାନ ସାମାଜିକ ପ୍ରବନ୍ଧର ପ୍ରଥମ ଭାଗରେ କେତୋଟି ପ୍ରବନ୍ଧ ରହିଥିଲା ସାମାଜିକ ପ୍ରବନ୍ଧ ପୁସ୍ତକର ପ୍ରଥମ ଭାଗରେ ଆଠଟି ପ୍ରବନ୍ଧ ରହିଥିଲା ଯେଉଁଠାରେ ସାରା ମାନବ ଜୀବନର ବ୍ୟାକୁଳତା ନିର୍ବାପିତ ସେହି ପ୍ରଦେଶକୁ ସେ ଯିବାକୁ ଚାହାନ୍ତି ଏହା କେଉଁ ପ୍ରବନ୍ଧର ଅଂଶ ଯେଉଁଠାରେ ସାରା ମାନବ ଜୀବନର ବ୍ୟାକୁଳତା ନିର୍ବାପିତ ସେହି ପ୍ରଦେଶକୁ ସେ ଯିବାକୁ ଚାହାଁନ୍ତି ମୋର ଇଷ୍ଟ ଦେବ ମାନବ ଜୀବନ ସମ୍ପର୍କରେ କେତୋଟି କଥା କେଉଁ ଆଡ଼େ সঠিক উত্তর হেছি কেউ আড়ে প্রবন্ধ এমধ্যে কেউটি বিপিন বিহারীঙ্ক প্রবন্ধ নুহে নিউটন এজ এ সিষ্টম্যাটিকঙ্কর দল গোষ্ঠী সম্প্রদায় আমরা দাবি নিউটন এ যে সিষ্টমেটিক তাঁর গোটি ইংরাজি প্রবন্ধ লা দল গোষ্ঠী সম্প্রদায় গোটে প্রবন্ধ আমার দাবি তাঁর প্রবন্ধ নুহে মোর দাবি হচ্ছে তাঁর প্রবন্ধ তেমন আমার দাবি এটার সঠিক উত্তর হব সেটা সে লিখি ମୋର ଦେଶ ପ୍ରବନ୍ଧଟି କେଉଁ ପୁସ୍ତକରେ ସ୍ଥାନିତ ମୋର ଦେଶ ପ୍ରବନ୍ଧଟି କେଉଁ ପୁସ୍ତକରେ ସ୍ଥାନିତ ସାମାଜିକ ପ୍ରବନ୍ଧ ପ୍ରବନ୍ଧ ଏକ ସାମାଜିକ ପ୍ରବନ୍ଧ ଦ୍ୱିତୀୟ ପ୍ରବନ୍ଧ ପ୍ରକାଶ ପ୍ରବନ୍ଧ ପ୍ରକାଶ ତ ଆଦୌ ନୁହେଁ ତାଙ୍କର ପୁସ୍ତକ ନୁହେଁ ସେଇଟା ସାମାଜିକ ପ୍ରବନ୍ଧ ପ୍ରଥମ କିମ୍ବା ଦ୍ୱିତୀୟ ଭାଗ ମୋର ଦେଶ ମୋର ଦେଶ ହେଉଛି ସାମାଜିକ ପ୍ରବନ୍ଧ ପ୍ରଥମ ଭାଗ ବିପିନ ବିହାରୀ ରାୟଙ୍କ କେଉଁ ପ୍ରବନ୍ଧରେ ବ୍ୟକ୍ତି ଜାତିର ଉପାଦାନ ଭାବେ ବର୍ଣ୍ଣିତ ସଭ୍ୟତା ଜାତିବାଦ ବ୍ୟକ୍ତି ଓ ଜାତି ସଠିକ ଉତ୍ତର ହେଉଛି ବ୍ୟକ୍ତି ଓ ଜାତି ସମାଜରେ ଶ୍ରେଣୀ ସମସ୍ୟା ଏକ ଓ ଦୁଇ ପ୍ରବନ୍ଧ କେଉଁ ପୁସ୍ତକରେ ଅଛି ସମାଜରେ ଶ୍ରେଣୀ ସମସ୍ୟା ଏକ ଏକ ନମ୍ବର ଏବଂ ଦୁଇ ନମ୍ବର ଦୁଇଟି ପ୍ରବନ୍ଧ ସେ ଲେଖିଥିଲେ ଏବଂ ଅପସନ୍ ଅଛି ସାମାଜିକ ପ୍ରବନ୍ଧ ଏକ ସାମାଜିକ ପ୍ରବନ୍ଧ ଦୁଇ ପ୍ରବନ୍ଧ ସୋପାନ ସଠିକ ଉତ୍ତର ଅଛି ସାମାଜିକ ପ୍ରବନ୍ଧ ପ୍ରଥମ ଭାଗରେ ଏ ଦୁଇଟି ଯାକ ପ୍ରବନ୍ଧ ସ୍ଥାନ ପାଇଥିଲା ପ୍ରବନ୍ଧ ସୋପାନରେ ସ୍ଥାନିତ ବିଭିନ୍ନ ପ୍ରବନ୍ଧର ପ୍ରୁଫ୍ ରିଡ଼ିଙ୍ଗରେ କିଏ ସହଯୋଗ କରିଥିଲେ ଗୌରୀଶଙ୍କର ରାୟ ବ୍ରଜସୁନ୍ଦର ଦାସ ହରିହର ରଥ ସଠିକ ଉତ୍ତର ହେଉଛି ହରିହର ରଥ ଧନାଶକ୍ତ କ୍ଷମତା ଭକ୍ତ ମୁଁ କ୍ଷୁଦ୍ର ପଦାର୍ଥରେ ଭୋଳ ଏହା କେଉଁ ପ୍ରବନ୍ଧର ଅଂଶ ମୁଁ ମୋର ଇଷ୍ଟ ଦେବ ମୋର ପରିଚୟ ସଠିକ ଉତ୍ତର ହେଉଛି ମୋର ପରିଚୟ ବିପିନ ବିହାରୀ ରାୟଙ୍କ କେଉଁ ଆଡ଼େ ପ୍ରବନ୍ଧଟି କେଉଁ ଅଧିବେଶନରେ ପଠିତ ହୋଇଥିଲା ଉତ୍କଳ ସମ୍ମିଳନୀ ଉତ୍କଳ ସାହିତ୍ୟ ସମାଜ ଉତ୍କଳ ଭାରତୀ ସଠିକ ଉତ୍ତର ହେଉଛି ଉତ୍କଳ ସାହିତ୍ୟ ସମାଜର ଅଧିବେଶନରେ ପଠିତ ହୋଇଥିଲା সামাজিক প্রবন্ধ দ্বিতীয় ভাগ কে প্রকাশিত উনিশশো বয়ালিশ উনিশশো সঠিক উত্তর হইছে উনিশশো চৌরাশ প্রথম ভাগ উনিশশো বয়ালিশে প্রবন্ধ সোপান পুস্তকটি কেবে প্রকাশিত উনিশশো সঠিক উত্তর হচ্ছে উনিশশো সইতিশ তো এই কোড়িটি প্রশ্ন বিপিন বিহারী রায় প্রবন্ধ উপরে ঠিক আছে কূতি প্রতোগী মান হল দিগেশ্বরী শিখা त्रिवेणी भोल सस्मिता साहु नित्यानन्द नायक सुब्रत परिडा समस्त प्रतियोगीको हार्दिक शुभेच्छा ए अभिनन्दन धन्यवाद